ଶିବ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ସମସ୍ତଙ୍କର ସିଏ ହେଉଛନ୍ତି ସ୍ରଷ୍ଟା। ତାଙ୍କଠାରୁ ଏ ସୃଷ୍ଟି ଆସିଛି ଏବଂ ସେ ଶିବ ହେଉଛନ୍ତି ରୁଦ୍ର ହେଉଛନ୍ତି ପରମ ପିତା ଭାବରେ ବେଦରେ ବର୍ଣ୍ଣନା କରାଯାଇଛି। ଆମର ଋଷି ପରମ୍ପରାର ଯଦି ଶଙ୍କର ବଶିଷ୍ଠ କୁମ୍ଭୋଦ୍ଭବ ସମସ୍ତଙ୍କୁ ଅତ୍ୟାଦି ସପ୍ତ ଋଷି ସମସ୍ତେ ଶଙ୍କରଙ୍କର ଭକ୍ତ। ହରି ଯୋଉଠି ରହୁଛନ୍ତି ସେଠି ଶଙ୍କର ବି ରହୁଛନ୍ତି। ଲିଙ୍ଗରାଜ ମନ୍ଦିର ସେଠି ତୁଳସୀ ପତ୍ର ଦିଆଯାଉଛି ଏବଂ ବେଲପତ୍ର ଦିଆଯାଉଛି। ହରିହର ଆରାଧନା ହରିଶଙ୍କର ଏଇ ସମନ୍ୱୟାତ୍ମକ ଭାବନା କେବଳ ରହିଛି। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର ସେ କ୍ଷେତ୍ରର ପାଳକ କ୍ଷେତ୍ରର ରକ୍ଷକ କ୍ଷେତ୍ରର ପରିଚାଳକ ସେ ଶିବଙ୍କ ଉପରେ ନିର୍ଭର କରୁଛି। ଶିବ ଚତୁର୍ଦ୍ଦଶୀ ଜାଗ୍ରତ ନିଶ୍ଚିତ କରିବାର କଥା। ହର ହର ମହାଦେବ ମଙ୍ଗଳମୟ ଶିବ ଶନିବାର ସକାଳ 8:30 ମିନିଟ୍ରେ।